प्रधानमंत्री मन की बात कार्यक्रम ओडिया झील भाग्यश्री साहू प्रशंसा सॉफ्ट स्टोन रे फोटोचित्र रे पेंटिंग करिथांती भाग्यश्री यहाद्वारा देशर कला अधिक लोकप्रिय होबारे लागिछे जे आजर विश्व अधिक गुरुत्व देउछे तुली थरी फोटोचित्र करबापाई भाग्यश्री पाखरे केही गुरु नथिले छोटे बेळो निशा थिला जगन्नाथक प्रतिछवि आंकिबा किंतु व्यस्त बहुल जीवन रे थिला समयर अभाव महामारी कोरोना आनिला लॉकडाउन जहाद्वारा से ढेंकानाल संग्रह करि आनिथिबा पथर काच बोतल फ्यूज बल माली रे अति निखुण भाव रे जगन्नाथक चित्र आंकी सोशल मीडिया रे एबे देश रे चर्चार केन्द्रबिंदु पलटिथिले राउरकेला सेक्टर 19 रो भाग्यश्री साहू ढेंकानाल रे एमटेक पाठ पढुछन्ति ओडिशा के राउरकेला की भाग्यश्री साहू को देख लीजिए। वैसे तो वो इंजीनियरिंग की तरह है, पिछले कुछ महीनों में उन्होंने पट्ट चित्र कला को सीखना शुरू किया और उसमें निपुणता हासिल कर ली है। लेकिन क्या आप जानते हैं कि उन्होंने पेंट कहाँ किया? सॉफ्ट स्टोन्स पर। कॉलेज जाने के रास्ते में भाग्यश्री को ये सॉफ्ट स्टोन मिले, उन्होंने इन्हें एकत्र किया और बाद में उन्होंने रोजाना 2 घंटे इन पत्थरों पर पट्टचित्र स्टाइल में पेंटिंग की। वह इन पत्थरों को पेंट कर उन्हें अपने दोस्तों को गिफ्ट करने लगी। लॉकडाउन के दौरान उन्होंने बोतलों पर भी पेंट करना शुरू कर दिया। अब तो वो इस आर्ट पर वर्कशॉप भी आयोजित करती हैं। कुछ दिन पहले ही सुभाष बाबू की जयंती पर भाग्यश्री ने पत्थर पर ही उन्हें अनोखी श्रद्धांजलि दी। मैं भविष्य के उनके प्रयासों के लिए शुभकामनाएं देता हूं। तबे सीधा सख राउरकेला भाग्यश्री साहू आम सहित जोड़ी। भाग्यश्री मैडम, प्रथम तो आपको अनेक अनेक शुभेच्छा जनइबी और ये शुभेच्छा जनइबी जेहेतु प्रधानमंत्री मोदी आज आपण ना ने बर्षर प्रथम मन की बात जो थे कि आपण जिते प्रधानमंत्री मोदी निजे जहाँ भाषण रखुते ने आपत गर्वित के खुशी अनुभव कर मुतो फास्ट बाबू जी मोठु बेसी मो फैमिली मेंबर एथिरे गर्वित अछंदी आ जो मोमेंट रे इटा मोदी जी हम मो विषय रे कहुतिले से मोमेंट रे मु देखुतिली आ हम घर लोग एथिरे बहुत खुशी आ मु पे बहुत प्राउड फील करछंदी कि जे मो पैशन डा जी एते ऊपर लेवल जे पहुंची परी छी। तो केबे भाबि नथली मु पेंटिंग गोटे पैशन थिला जोटा कि पटचित्र माध्यम रे मु आज एते देश सारा जणा सणा हे परबी सेति पे मु आज बहुत खुशी। आज्ञा, तेबे भाग्यश्री मैडम आपण जहाँ आम पाखे जहाँ सूचना रही कि बिना गुरु रे आपण एते सबू कारुकार्य करुथिले जो आज पूरा विश्व आपण को चिन्हुचे एवं प्रधानमंत्री मोदी आज मन की बात रे राउरकेला रो ना नेले और विशेषकर राउरकेला पे आपण गर्वित आपण को ना नेले तेबे बिना गुरु रे एते सबू संभव किपरि होई पाला? मु तो प्रथम तर एया कि कहबि कि जेटा जगन्नाथंकर ही कृपा जो कि बिना गुरु रे आम संस्कृति आमर परंपरा सब कु आग को आनी पारुची आउ जगन्नाथ मोर छुआटी बेलू भरोसा विश्वास कि जगन्नाथ मो मो निश्चय कृपा रखी मो सांगे सब बेले अच्छा तो मत से जगन्नाथ चित्र आंकवा को सब बेले भल लगे तो पट्टचित्र विषय जानी हेले चित्र आंकवा को मत लॉकडाउन टाइम दे देला तो लॉकडाउन को भी थैंक यू कही भी कीजिए से मते एते बड़ा अपॉर्चुनिटी दे नी आंती मतलब पूरा ब्लेसिंग मो पे। आज्ञा, तेबे भाग्यश्री मैडम विशेष कर जदि कहबा कि आपण इंजीनियरिंग छात्री एवं पथर काच बोतल फ्यूज बल ए सब को आपण व्यवहार करथांती जो जहाँ को कि आम व्यवहार उपयोगी जिते बड़े नथे आम फिंगी देथांती किंतु ए सब को आपण व्यवहार उपयोगी करछंत आ एभले आईडिया केमिति आसिला पिला बेलु चित्रांकन प्रति किबा एभले कारुकार्य प्रति आपणकर इंटरेस्ट थिला ना एभले जिंस देखिबा परे आपणकर आईडिया आसिला? ना छुआ बेलू मोर पेंटिंग प्रति विकनेस थिला मु छुआ बेलू चाहूबी थी कि पेंटिंग को आगे को लेकिन जी मुझे कैरियर बनेबी बट से अपॉर्चुनिटी मत मिल नाला तो मु इंजीनियरिंग लाइन रे गली हेले पेंटिंग पे सॉफ्ट कॉर्नर सब बेले थिला तो मु जेतो आईजीआईटी सरांग रे मोर एमटेक ता स्टार्ट कली सेठी मते सफिशिएंट टाइम मिली गला तो मु मोर पेंटिंग जो पैशन टा थिला सेठी कंटिन्यू कली त
ତାପରେ ମୁଁ ଘରକୁ ଯେତେବେଳେ ଆସିଲି ତ ମତେ ଷ୍ଟୋନ୍ ଆଭେଲେବଲ୍ ମିଳିଲାନି, ତ ମୁଁ ସେଥିପାଇଁ ଆଉ ଗୋଟେ କ'ଣ କରିବି, ମତେ କଣ୍ଟିନ୍ୟୁ କରିବାର ଅଛି, ସେଥିପାଇଁ ମୁଁ ଡିଫରେଣ୍ଟ ମିଡିୟମରେ ମୋର ପ୍ୟାସନ୍ଟାକୁ ଆହୁରି କଣ୍ଟିନ୍ୟୁ କଲି। ଇନୋଭେଟିଭ୍ କେମିତି କରିପାରିବି, ୱେଷ୍ଟ ମେଟେରିଆଲକୁ ନେଇକି ମୋ ପ୍ୟାସନ୍ଟାକୁ ଆହୁରି ଆଗକୁ ଆଣିପାରିବି, ସେଥିପାଇଁ ମୁଁ ୱେଷ୍ଟ ମେଟେରିଆଲଟାକୁ ଚୁଜ୍ କରିଥିଲି ଯେ ପଟ୍ଟଚିତ୍ର ମୁଁ କଣ୍ଟିନ୍ୟୁ କରିବି ଆଉ ମୁଁ କିଛି ଇନୋଭେଟିଭ୍ କରିବି, ଏଇଟା ମୋ ମାଇଣ୍ଡରେ ଥିଲା। ନିହାତି ବହୁତ ବହୁତ ଭଲ କଥା। ତେବେ ଭାଗ୍ୟଶ୍ରୀ ଗୋଟେ କଥା ହେଲା କି ଆପଣ କହୁଥିଲେ କି ଯେଭଳି ଭାବେ ଆପଣଙ୍କର କୌଣସି ଗୁରୁ ନାହାନ୍ତି, ତେବେ ଆପଣ ଏତେ ସବୁ ଆଇଡିଆ କେମିତି ଆସେ ଏବଂ ପରିବାର ଲୋକଙ୍କ ସାହାଯ୍ୟ ସହଯୋଗ ମିଳେ କି ନାହିଁ? ମତେ ପରିବାର ଲୋକଙ୍କର ସବୁବେଳେ ଏଥିରେ ସପୋର୍ଟ ରହିଛି କି ଯେ ତୁ ତୋ ପ୍ୟାସନଟାକୁ ସବୁବେଳେ କଣ୍ଟିନ୍ୟୁ କର, ପଢାଟା ଲାଇଫରେ ଦରକାର ବଟ ପ୍ୟାସନଟା ବି ତା ସହିତ ବାଲାନ୍ସ କରିକି ସବୁବେଳେ ଦରକାର, ତୁ ସେଥିରେ କଣ୍ଟିନ୍ୟୁ କର। ଗୁରୁ ମୁଁ ମୋର କେହି ଚିତ୍ରରେ ଗୁରୁ ନାହାନ୍ତି, ବଟ୍ ମୁଁ ସବୁବେଳେ ଜଗନ୍ନାଥଙ୍କୁ ହିଁ ମୋ ଗୁରୁ ଭାବରେ ମାନିଛି, ତ ଜଗନ୍ନାଥଙ୍କର କୃପା ଅଛି କି ଯେ ମୁଁ ତାଙ୍କର ଚିତ୍ର ଆଙ୍କି ପାରୁଛି ଆଉ ଆଗକୁ ବି ମୁଁ ଏଗୁଡା କଣ୍ଟିନ୍ୟୁ କରିବି ବୋଲି ପୁରା ଭାବିକି ରଖୁଛି। ନିହାତି ବହୁତ ଭଲ କଥା, ଜଗନ୍ନାଥଙ୍କୁ ଆପଣ ଗୁରୁ ଭଳି ମାନନ୍ତି ଏବଂ ଜଗତନାଥ ଜଗନ୍ନାଥଙ୍କ ଦ୍ୱାରା ଆପଣ ବେଶ ଆଗକୁ ମଧ୍ୟ ଯାଆନ୍ତୁ ଆମେ ଆଶା ମଧ୍ୟ କରିବା। ତେବେ ଭାଗ୍ୟଶ୍ରୀ, ପରିବାରରେ କେହି ଆଗରୁ ଚିତ୍ରାଙ୍କନ ପ୍ରତି କିମ୍ବା ଏଭଳି କାରୁକାର୍ଯ୍ୟ ପ୍ରତି ଇଣ୍ଟରେଷ୍ଟ ରଖିଥିଲେ ନା ପ୍ରଥମ କରି ଭାଗ୍ୟଶ୍ରୀ ନୂଆ କିଛି ଇନୋଭେସନ୍ କରୁଛନ୍ତି? ନାଇଁ, ଆମ ପରିବାରରେ କେହି ବି ପେଣ୍ଟିଂ ଲାଇନ୍ର କେହି ବି ନାହାନ୍ତି, ସମସ୍ତେ ସେଇ ଇଞ୍ଜିନିୟର, ତ ମୁଁ ବି ସେଇଥିପାଇଁ ପରିବାରର ସେଇ ଯୋଉ ଚାଲିଛି ଇଞ୍ଜିନିୟରିଂ ମୁଁ ସେଇଟାକୁ ହିଁ ଫଲୋ କରିକି ଇଞ୍ଜିନିୟରିଂ ହେଇଗଲି, ପଳେଇଲି। ତାପରେ ହେଲେ ବି ଯୋଉ ସଫ୍ଟ କର୍ଣ୍ଣର୍ଟା ଥିଲା ପେଣ୍ଟିଂ ପାଇଁ, ତ ସେଇଟାକୁ ତ ଛାଡି ପାରିଲିନି, ତ ସେଇଟା ରହିଲା, ତ କଣ୍ଟିନ୍ୟୁ କଲି, ତ ଆଜି ସେଇଥିପାଇଁ ଆଜି ଏଇଠି ମୁଁ ପହଞ୍ଚି ପାରିଲି କି ଯେ ମୋଦିଜୀ ମୋ ବିଷୟରେ କହିଲେ ମନ୍ କି ବାତ୍। ତେବେ ଭାଗ୍ୟଶ୍ରୀ ଗୋଟେ କଥା ହେଲା, ଆପଣ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ଇଞ୍ଜିନିୟରିଂ କରିକି ଆପଣଙ୍କର ବେଶ ଆଗକୁ ମଧ୍ୟ ଯାଇପାରିଥାନ୍ତେ ଏବଂ ଇଞ୍ଜିନିୟରିଂ ମଧ୍ୟ କରୁଥିବେ, ତେବେ ହଠାତ୍ ଏଭଳି ଏକ ଆଇଡିଆ କାହିଁକି ମନକୁ ଆସିଲା? ଏଟା ମୋ ମନରେ ସବୁବେଳେ ଥିଲା କି ଯେ ମୁଁ ପେଣ୍ଟିଂଟା ମୋର ୱିକନେସ୍, ପେଣ୍ଟିଂଟା ମୁଁ କେବେ ଛାଡି ପାରିବିନି, ଏଇଟା ହଉଛି ମୋର ମାଇଣ୍ଡସେଟ୍ ଥିଲା, ମୁଁ ପେଣ୍ଟିଂଟା କେବେ ଛାଡି ପାରିବିନି। ପଢାରେ ମୁଁ କଣ୍ଟିନ୍ୟୁ କରିବି, ପଢାଟା ବି ଦରକାର, ଏମିତି ନାହିଁ କି ପଢାଟା ଦରକାର ନୁହଁ, ବଟ୍ ପେଣ୍ଟିଂଟା ମୁଁ ଛାଡି ପାରିବିନି, ସେଥିପାଇଁ ମୁଁ ଯାହା ବି ହେଲେ ଟିକେ ଟିକେ କିଛି ନା କିଛି କରୁଥାଏ ପେଣ୍ଟିଂ ଉପରେ, ତ ମତେ ଟାଇମ୍ ଦେଇଦେଲା ଲକଡାଉନ, ନହେଲେ ମୁଁ ଏତେ ଆଗକୁ ଏପର୍ଯ୍ୟନ୍ତ ଆସିପାରିନଥାନ୍ତି ମୁଁ ଭାବୁଛି। ଆଜ୍ଞା, ତେବେ ଭାଗ୍ୟଶ୍ରୀ ଶେଷ କଥା ଜାଣିବାକୁ ଚାହିଁବି, ଭାଗ୍ୟଶ୍ରୀ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି? କାହିଁକି ନା ଭାଗ୍ୟଶ୍ରୀ ପୁରା ଦେଶରେ ବର୍ତ୍ତମାନ ଛାଇ କଲେଣି, ବେଶ ପରିଚିତ ହେଲେଣି, ପ୍ରଧାନମନ୍ତ୍ରୀ ମୋଦି ଆପଣଙ୍କ ନାଁ ଆଜି ନେଲେ ମନ୍ କି ବାତ୍ ମାଧ୍ୟମରେ, ଆଗାମୀ ଲକ୍ଷ୍ୟ କ'ଣ ରହିଛି ଭାଗ୍ୟଶ୍ରୀଙ୍କର? ଆଗାମୀ ଲକ୍ଷ୍ୟ ତ ମୁଁ ଭାବିଛି କି ଯେ ମୋ ପେଣ୍ଟିଂ ପଟ୍ଟଚିତ୍ର ପେଣ୍ଟିଂଟାକୁ ଆମ ସଂସ୍କୃତିଟାକୁ ଆହୁରି ଉପରକୁ ଆଣିବି, ଆଗକୁ ଆଣିବି, ଯୋଉଟା କି ଏବେ ଲୋପ ହେଇଯାଉଛି, ଲୋକ ଜାଣିବି ନାହାନ୍ତି କି ଯେ ପଟ୍ଟଚିତ୍ର ବୋଲି ଗୋଟେ ଜିନିଷ ଅଛି ଓଡ଼ିଶାର, ଏଇଟା ଗୋଟେ ସଂସ୍କୃତି, ତ ମୁଁ ନିହାତି ଭାବରେ ମୋ ନିଜର କିଛି ଗୋଟେ ଷ୍ଟାର୍ଟଅପ୍ କରିବାକୁ ମୁଁ ଲକ୍ଷ୍ୟ ରଖିଛି ଆଉ ଘରେ ଏଥିରେ ଫୁଲ୍ ସପୋର୍ଟ କି ଯେ ତୁ ଏଇଟାକୁ ଆଗକୁ ନେ, ଆହୁରି ଏଠି ଅଟକି ଯାନି ଆଗକୁ ଏଇଟା। ନିହାତି ବହୁତ ବହୁତ ଧନ୍ୟବାଦ ଭାଗ୍ୟଶ୍ରୀ ମ୍ୟାଡମ୍, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଅନେକ ଅନେକ ଶୁଭେଚ୍ଛା ଆମ ତରଫରୁ ଏବଂ ଅର୍ଗସ୍ ପରିବାର ତରଫରୁ। ଆପଣ ବେଶ ଆଗକୁ ଯାଆନ୍ତୁ, ପ୍ରଭୁ ଜଗନ୍ନାଥ କୃପା କରନ୍ତୁ, ଆପଣ ଆହୁରି ନାଁ ମଧ୍ୟ କରନ୍ତୁ। ତେବେ ଭାଗ୍ୟଶ୍ରୀଙ୍କ ଏଭଳି ପରିଚୟକୁ ନେଇ ଯେଭଳି ଭାବେ ପ୍ରଧାନମନ୍ତ୍ରୀ ମୋଦି ଆଜି ମନ୍ କି ବାତ୍ରେ ତାଙ୍କୁ ବେଶ ପ୍ରଶଂସା କରିଛନ୍ତି, ଏନେଇ ପରିବାର ଲୋକେ କେତେ ଖୁସି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଶୁଣନ୍ତୁ। ଆମେ ତ ବହୁତ ଖୁସି, ଆମେ କେବେ ଭାବିନଥିଲୁ କି ସେଦିନେ ଏମିତି ଦେଶରେ ତାଙ୍କ ନାଁଟା ଯିବ, ତ ଆମେ ଶୁଣିକି ବହୁତ ଖୁସି ହେଲୁ। ଏଇ ଲକଡାଉନ୍ ତ ତାଙ୍କ ପାଇଁ ଗୋଟେ ଯେମିତି ବ୍ଲେସିଂ ହେଉ, ତାଙ୍କୁ ବେଶୀ ଟାଇମ୍ ଦିଅ, ଘର କଥା ଆମେ ବୁଝୁଛୁ, ତ ବେଶୀ ତାଙ୍କୁ ଟିକେ ଆମେ ଟାଇମ୍ ଦେଉ ସେଥିରେ, ତମେ ଏନଗେଜ୍ ରୁହ। ଆମେ ତ ବହୁତ ଖୁସି ଅଛୁ, ଛୋଟବେଳୁ ତାର ଏଇସବୁ ଜିନିଷରେ ବହୁତ ରୁଚି ଥିଲା, ଜଣାଥିଲା ତୁଳସୀ ଦୁଇପତ୍ର ବାସିଲା ଭଳି ସିଏ ବି ଆଗକୁ କିଛି କରିବ, ଆଉ ଆଜି ବହୁତ ଖୁସି ଅନୁଭବ ହେଉଛି, ଗର୍ବ ବି ଅନୁଭବ ହେଉଛି ଯେ ରାଜ୍ୟ ନୁହେଁ ଦେଶରେ ମଧ୍ୟ ତାର ପ୍ରତିଭାକୁ ସମସ୍ତେ ରେକଗ୍ନାଇଜ୍ କଲେଣି ଆଉ ସମସ୍ତଙ୍କୁ ଚିହ୍ନିଲେଣି ଜାଣିଲେଣି, ଆମକୁ ବି ତା ପାଇଁ ସମସ୍ତେ ରେକଗ୍ନାଇଜ୍ କରୁଛନ୍ତି, ଏଥିରେ ଆମେ ବହୁତ ଖୁସି ଅଛୁ। ଆଗକୁ ଚେଷ୍ଟା କରିବୁ ତାକୁ ଏଥିରେ ଆହୁରି ଆଗକୁ ବଢ଼ାଇବା ପାଇଁ, ଯେମିତି ସେ ଏଥିରେ ଆହୁରି ତା ନିଜ ପ୍ରତିଭାକୁ ଆହୁରି ଉଜ୍ଜଳିତ କରୁ।